ହଁ ଲୋ ଝୁମୁରି ତୁ କଣ ମାଗୁଛୁ ମାଗ ମୁଁ ତ ପୂଜାରେ ସନ୍ତୁଷ୍ଟ ହେଲି। ଆଲୋ ମା କଣ ମାଗିବି ମୋ ଯାହା ବା ଯୋଉ ହଁ ଯାଅ ମୁଁ ଅଲା ସେ ସବା ଖାଇ ତା ହାତରେ କଳି କରିଛୁ ମୋ ଲକ୍ଷ୍ମୀ ଯୋଉ ଖଟୁଆ ଯୋଉ ଧାନ ବେଦି ବସନ୍ତି ବା ହଁ ତାକୁ ନି ନଉ ଭକ୍ତି ଥିଲା ବୋଲି ତୁ ମା ଘରୁ ପାଇ ଆଉ ତୁ ତା ଘରକୁ ଯାଇଥିଲୁ? ନା ତୋର କେତେ ଭକ୍ତି। ହଁ ସେଦିନ ସେମାନେ କରିଥିଲେ ଭାକୁର ମାଛ ଯୋଉଦିନ ଭାକୁର ଗୁରୁବାରେ ଲୋ ମା ମାଛ? ହଁ ଲୋ ମା କଣ ତୁ କହୁଛୁ? ହଁ କିନ୍ତୁ ମୁଁ ଗୁରୁବାରେ ପୁରା ଉପାସ ଲୋ ମା କିଛି ପାପ କରେନି ମୁଁ ଘଇତାକୁ ମୁଣ୍ଡିଆ ମାରେ ମୁଁ ଘଇତାକୁ ଡରେ। ହଁ ଲୋ ଝୁମୁରି ଜଣା ପଡୁଛି ତୁ ତ ଘଇତାକୁ କେତେ ଡରୁଛୁ। ତୋର ଯୋଉ ଭକ୍ତି ରାସ୍ତା ଘାଟରେ ପୁରା ଗଡୁଛି। ତୁ କଣ ମାଗୁଛୁ ଜଲ୍ଦି ମାଗିଲୁ ମୋର ସାଡେ ଲେଟ୍ ହେଲାଣି ଆହୁରି କେତେ ଘର ବୁଲିବାକୁ ଅଛି। ଆଲୋ ଲକ୍ଷ୍ମୀ ମା ମୁଁ କଣ କହିବି ହଁ ମୋର ଟୋଟାଲି ପୂର୍ଜା ପୂର୍ଜା ଲୁଗା ତେଲ ଶାଢୀ ଏରା ପିନ୍ଧା ପିନ୍ଧି କରିକି 6,000 ଟଙ୍କା ମା ହଉଛି ତୁ ମତେ 6,000 ଟଙ୍କା ଦବୁ। କଣ